ଦିନେ ମୁଁ ଖେଳିବା ଛାଡ଼ିଦେବି। ଶତକ ପରେ ବିରାଟ କୋହଲିଙ୍କର ଭାବୁକ ବୟାନ। ଜାଣନ୍ତୁ କାହିଁକି ଏମିତି କହିଲେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଏହି ଚ୍ୟାନେଲଟି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ଖେଳ ଖବର, କ୍ରିକେଟର ସମସ୍ତ ନ୍ୟୁଜ୍ ଆପଣଙ୍କୁ ଭରାଭର ମିଳିଯାଏ। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଗୋଟେ ଖେଳପ୍ରେମୀ ହିସାବରେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଯଦି ବିରାଟ କୋହଲିଙ୍କର ଫ୍ୟାନ୍ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କିଙ୍ଗ କୋହଲି ଲେଖିଦିଅନ୍ତୁ ଏବଂ ଆପଣ ଯଦି ଆର୍ସିବିର ଫ୍ୟାନ୍ ଅଛନ୍ତି, କମେଣ୍ଟରେ ଆପଣମାନେ ଆର୍ସିବି ଲେଖିଦିଅନ୍ତୁ। ହଁ ଆଜ୍ଞା, ବିରାଟ କୋହଲି ଯେତେବେଳେ କହିଲେ ଯେ ଦିନେ ଏସବୁ ଶେଷ ହୋଇଯିବ, ତାଙ୍କର ଅର୍ଥ ଥିଲା ଯେ ଭବିଷ୍ୟତରେ ସେହି ଦିନ ବି ଆସିବ, ଯେତେବେଳେ ସେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇସାରିଥିବେ। ସେଥିପାଇଁ ସେ ଚାହୁଁଛନ୍ତି ଯେ ସେ ଯେତେ ସମୟ ଫିଲ୍ଡରେ ରହିବେ, ତାହାକୁ ଉପଭୋଗ କରିବେ। କୋହଲି ବୁଧବାର ଦିନ ଖେଳାଯାଇଥିବା ମୁକାବିଲାରେ କେକେଆର୍ ବିପକ୍ଷରେ ଅପରାଜିତ 105 ରନ୍ କରିଥିଲେ, ଯାହା ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିଲା। ଆର୍ସିବି ଏହି ମ୍ୟାଚ୍କୁ 6 ୱିକେଟରେ ଜିତି ନେଇଛି। ଏହି ଶତକ ପୂର୍ବରୁ ବିରାଟ କୋହଲି କ୍ରମାଗତ ଦୁଇଥର ଶୂନରେ ଆଉଟ୍ ହୋଇଥିଲେ। ଟି-20 ଇତିହାସରେ ତାଙ୍କ ସହ ଏମିତି ମାତ୍ର ଦୁଇଥର ପାଇଁ ଘଟିଥିଲା। ସେ କହିଛନ୍ତି, "ମୁଁ ରନ୍ କରିପାରୁନାହିଁ ବୋଲି ଯେଉଁ କଥା ଥିଲା, ତାହା ମୋତେ ଭିତରେ ଭିତରେ କଷ୍ଟ ଦେଉଥିଲା, କାରଣ ମୋ ଖେଳରେ କୌଣସି ଅଭାବ ନଥିଲା। ଏହି କଥା ଆପଣଙ୍କୁ ବିବ୍ରତ କରେ। ଶତକ ହେଉ ବା ନ ହେଉ, ମ୍ୟାଚ୍ ଫିନିଶ୍ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ।" ଯେତେବେଳେ ବିରାଟ କୋହଲିଙ୍କୁ ପଚରାଗଲା ଯେ ସେ କ'ଣ ଚାପ ଅନୁଭବ କରୁଥିଲେ, ସେ କହିଥିଲେ, "ଲୋକମାନେ କୁହନ୍ତି ଯେ ଚାପ ଏକ ସୌଭାଗ୍ୟ, ତେଣୁ ତାହା ପଛରେ ଏକ କାରଣ ଅଛି। ଚାପ ଆପଣଙ୍କୁ ବିନମ୍ର କରି ରଖେ ଏବଂ ଆପଣଙ୍କ ଖେଳକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଯେତେବେଳେ କିଛି ମ୍ୟାଚ୍ ଆପଣଙ୍କ ଇଚ୍ଛା ଅନୁସାରେ ନ ହୁଏ, ସେତେବେଳେ ଛାନିଆ ତ ନିଶ୍ଚୟ ଲାଗେ ଏବଂ ଏହି ଜିନିଷ ହିଁ ଆପଣଙ୍କୁ ସାହାଯ୍ୟ କରେ। ନିଶ୍ଚିତ ଭାବରେ ଏଥିରେ ପରିଶ୍ରମ ଅଛି, କିନ୍ତୁ ଏହା ଆପଣଙ୍କ ଖେଳର ସ୍ତରକୁ ଉପରକୁ ନେଇଥାଏ।" କୋହଲି ଟି-20ରେ ସବୁଠାରୁ ଅଧିକ ଶତକ ମାରିଥିବା ଭାରତୀୟ ଖେଳାଳି ହୋଇଯାଇଛନ୍ତି। ଏହା ବ୍ୟତୀତ ସେ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ରେକର୍ଡ ବିଷୟରେ ପଚାରିବାରୁ ସେ କହିଥିଲେ, "ଏହିସବୁ ଜିନିଷ ସତ୍ତ୍ୱେ ମୋତେ କେବଳ ବ୍ୟାଟିଂ କରିବା ପସନ୍ଦ। ଏହା ହିଁ ମୋର ସବୁଠାରୁ ଗଭୀର ଭାବନା। ଏହି ସ୍ତରରେ ଏବଂ ଆଜି ବି ଦୁନିଆର ସର୍ବଶ୍ରେଷ୍ଠ ଖେଳାଳିଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରିବା ମୋ ପାଇଁ ଏକ ବଡ଼ ସମ୍ମାନର କଥା।" ସେ ଆଗକୁ କହିଥିଲେ, "ମୁଁ ପଡ଼ିଆରେ ନିଜର ସର୍ବସ୍ୱ ଲଗାଇ ଦିଏ। ଦିନେ ନା ଦିନେ ଏସବୁ ଶେଷ ହୋଇଯିବ।" ଏଠାରେ ତାଙ୍କ ଅର୍ଥ ଥିଲା ଯେ ଦିନେ ମୁଁ ସମସ୍ତ ଫର୍ମାଟରୁ ଅବସର ନେଇସାରିଥିବି। ବର୍ତ୍ତମାନ କୋହଲି ଟି-20 ଆନ୍ତର୍ଜାତୀୟ ଓ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ବିରାଟ କୋହଲି କହିଥିଲେ, "ମୁଁ ଏହି ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ଚାହେଁ ଏବଂ ଚାପପୂର୍ଣ୍ଣ ପରିସ୍ଥିତିକୁ ବହୁତ ଆଗ୍ରହର ସହ ଅପେକ୍ଷା କରେ। ଯେତେବେଳେ ଚିନ୍ତିତ ହୁଏ, ସେତେବେଳେ ମୁଁ ନିଜକୁ ଚ୍ୟାଲେଞ୍ଜ ଦିଏ ଯେ ବସ୍, ଆଗକୁ ବଢ଼ ଏବଂ ନିଜର ଶ୍ରେଷ୍ଠ ପ୍ରଦର୍ଶନ କର। ଜଣେ ମଣିଷ ହିସାବରେ ଆପଣ ଖେଳରୁ ବହୁତ କିଛି ଶିଖିଥାନ୍ତି।" ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି କି? ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ଆମେ ଦେଖା ହେବ ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।